କି ଟେରାକୋଟା ଏକ୍ଜିବିସନ୍ ବୁଲିକି ଗଲଣି କି ନାହିଁ? ଯାଇନ ଯଦି, ଚାଲ ମୋ ସାଙ୍ଗରେ ବୁଲିକି ଆସିବ। ଦୀପାବଳି ଆସିଲେ ଭୁବନେଶ୍ୱରରେ ଟେରାକୋଟା ଏକ୍ଜିବିସନ୍ ତ ମୁଁ ମଷ୍ଟ ଆସେ। ଏଥର ବି ଆସି ପହଞ୍ଚି ଯାଇଛି ଏକ୍ଜିବିସନରେ। ଏଠି ଦିଦିଙ୍କ ପାଖରୁ ଜାଣିଲି କେମିତି କ'ଣ ତିଆରି ହୁଏ ଏଇସବୁ ମାଟି ଜିନିଷ। ଆସିଲେ କିନ୍ତୁ ମାଟିରେ ତିଆରି ସୂକ୍ଷ୍ମ କାରିଗରୀ ଦେଖି କ'ଣ କିଣିବି ଜାଣିପାରୁନି, because ଏଠି ସବୁ ଏକ ସେ ବଢ଼କର ଏକ। ଦେଖନ୍ତୁ ତ, ଏଠି ଭାଇନା ପୁରା ବ୍ୟସ୍ତ ତାଙ୍କ କାମରେ। କେତେ ସୁନ୍ଦର ଭାବରେ ମାଟି ତିଆରି ଜିନିଷକୁ ରଙ୍ଗ ଦେଉଛନ୍ତି। ମୁଁ ବି ଭାବିଲି ତାଙ୍କ ପାଖରୁ କିଛି ଜିନିଷ କିଣିନେବି। ଆଉ କିଛି ଡିଫରେଣ୍ଟ ଜିନିଷ ପାଇଲି। ଆଉ ମାଟିରେ ତିଆରି ତିନି ଠାକୁରଙ୍କ ପ୍ରତିମା ଦେଖି ଆହୁରି ଖୁସି ଲାଗିଲା। ସୁନ୍ଦର କାରିଗରୀ ଦେଖି ଇଚ୍ଛା ହେଉଥିଲା ସବୁ ଆଣିବି। ମୁଁ ମୋ ସିଲେକ୍ଟିଭ୍ ଜିନିଷ ପାଇଗଲି। ଅତି ସୁନ୍ଦର ଥିଲା ଏହି ବର୍ଷର ଟେରାକୋଟା ଏକ୍ଜିବିସନ୍। ସବୁ କିଣିକି ବୋଉଙ୍କ ମୋର ଘରକୁ ବାହାରିଥିଲୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।